ବିନାଶର ଦ୍ୱାରଦେଶରେ ରୁଷ ଆଉ ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ବିଶ୍ୱଯୁଦ୍ଧର ମୋଡ଼। ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗର ପ୍ରଭାବ ୟୁକ୍ରେନ ଉପରେ ଅଧିକ। ୟୁକ୍ରେନ ମୁଣ୍ଡ ନ ନୁଆଇବା ପାଇଁ ନାରାଜ, ରୁଷ ଛାଡ଼ିବା ପାଇଁ ନାରାଜ। ତାହେଲେ କ'ଣ ଦୁଇ ଦେଶର ଲଢ଼େଇ ବିଶ୍ୱଯୁଦ୍ଧରେ ପରିଣତ ହେବ? ଗୁରୁ ଶନି ମହାକେତୁ କରିବେ କି ଖେଳ? ବିଶ୍ୱ ଉପରେ ପଡ଼ିବାକୁ ଯାଉଛି ଯୁଦ୍ଧର ବୋଝ। ମାଳିକା କହୁଛି କଳିଯୁଗର ବିନାଶ ସମୟ ଆସିବ। ତା ଆଗରୁ ଗୋଟିଏ ମାସରେ ଗୋଟିଏ ପକ୍ଷରେ ଦୁଇଟି ଗ୍ରହଣ ପଡ଼ିବ, ଆଉ ସେଇଟା ଏକ ସାରା ବିଶ୍ୱ ପାଇଁ ସତର୍କର ଗ୍ରହଣ ହେବ। ପ୍ରଶ୍ନ ଆସୁଛି, ଆଗରୁ ତ ଗ୍ରହଣ ପଡ଼ୁଥିଲା, ଏବେ ମଧ୍ୟ ପଡ଼ୁଛି, ଆଉ ଏଥିରେ ନୂଆ କ'ଣ ଅଛି? କାହିଁକି ଗ୍ରହଣକୁ ନେଇ ଏତେ ଚିନ୍ତା? ଗୋଟିଏ ପକ୍ଷରେ ଦୁଇଟି ଗ୍ରହଣ ପଡ଼ିଗଲା, ସେଥିରୁ କ'ଣ ହେଲା? ଏଥିରେ ଚିନ୍ତା କରିବାର କ'ଣ ଅଛି? ଅଛି ଦର୍ଶକ ବନ୍ଧୁ, ଚିନ୍ତା କରିବାର ଅଛି। ଆପଣମାନଙ୍କର ମନେଥିବ, ରଥଯାତ୍ରା ପରେ ପରେ ବଡ଼ ଦେଉଳରେ ଅନେକ ଅଶୁଭ ସଙ୍କେତ ମିଳିଥିଲା। ସବୁଠୁ ବଡ଼ ସଙ୍କେତ ଥିଲା ଶ୍ରୀମନ୍ଦିର ଉପରେ ଚିଲ ଶାଗୁଣା ଉଡ଼ିବା, ମହାପ୍ରଭୁଙ୍କ ଆଖିରୁ ଅଶ୍ରୁ ବହିବା। ଏହିସବୁର କାରଣ ଥିଲା ଆଗକୁ କିଛି ବଡ଼ ଅଘଟଣ ଆସୁଛି। ଏହିପରି ମହାଭାରତ ପୂର୍ବରୁ ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାରିକା ମହଲ ଉପରେ ଠିଆ ହୋଇ ଆକାଶକୁ ଚାହିଁ ହସୁଥିଲେ, ସେହି ସମୟରେ ମା ଲକ୍ଷ୍ମୀ ଭଗବାନଙ୍କୁ ପଚାରିଥିଲେ, ପ୍ରଭୁ ଆପଣ ଆକାଶକୁ ଚାହିଁ ଏମିତି ହସୁଛନ୍ତି କାହିଁକି? ଏହାର କାରଣ କ'ଣ? ଭଗବାନ କହିଥିଲେ, ନାଇଁ ନାଇଁ ସେମିତି କିଛି କଥା ନାହିଁ, ଏମିତି ହସିଦେଲି କାରଣ କିଛି ନାହିଁ। ଦର୍ଶକ ବନ୍ଧୁ, ଠାକୁରଙ୍କ ସେହି ମୃଦୁ ହସକୁ ମା ଲକ୍ଷ୍ମୀ ଭଲ ଭାବେ ଅନୁଭବ କରିଥିଲେ। ସେଥିପାଇଁ ମା ଲକ୍ଷ୍ମୀ ପୁଣି ସେହି କଥାକୁ ପଚାରିଥିଲେ, ପ୍ରଭୁ ଆପଣ ଯେତେବେଳେ ଏମିତି ମୃଦୁ ହସନ୍ତି ସେତେବେଳେ ଯୋଗମାୟା ନିଶ୍ଚିନ୍ତ କିଛି କରନ୍ତି, ତେଣୁ ଆପଣଙ୍କର ସେହି ହସ ମାୟା ହସ ଅଟେ, କୁହନ୍ତୁ ପ୍ରଭୁ ଏହି ହସର କାରଣ। ସଙ୍ଗେ ସଙ୍ଗେ ଭଗବାନଙ୍କ ମୁଖମଣ୍ଡଳରେ ଏକ ଅଲଗା ଚିନ୍ତା ଭାବନା ଦେଖାଦେଲା। ମହାପ୍ରଭୁ ହସିବା ପରିବର୍ତ୍ତେ ଦୁଃଖ ପ୍ରକାଶ କଲେ, କହିଲେ, ପ୍ରିୟେ ଯଦି ତୁମେ ଜାଣିବାକୁ ଆଗ୍ରହ କରିଛ ତେବେ ଶୁଣ, କିଛି ଦିନ ପରେ ମୋର ବ୍ରତ ମାସ ପଡ଼ିବ, ଧର୍ମର ମାସ, ଆଉ ସେହି ମାସରେ ଏକ ଅଶୁଭ ଗ୍ରହଣ ଲାଗିବାକୁ ଯାଉଛି। ଦୁଇଟି ଗ୍ରହଣ, ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ, ଏହା ଗୋଟିଏ ପକ୍ଷରେ ହୋଇବ। ମା ପଚାରିଲେ, ପ୍ରଭୁ ଗୋଟିଏ ମାସ ପୁଣି କାର୍ତ୍ତିକ ମାସ, ଆଉ ସେଇଟା ପୁଣି ଦୁଇଟି ଗ୍ରହଣ, ଏହାଦ୍ୱାରା କ'ଣ ହେବ ପ୍ରଭୁ? ମହାପ୍ରଭୁ କହିଲେ, ଏହା ଏକ ମହାବିନାଶର ସଙ୍କେତ। ଆଗକୁ ଏକ ମହାଯୁଦ୍ଧ ହେବାକୁ ଯାଉଛି, ଧର୍ମ ଓ ଅଧର୍ମର ଯୁଦ୍ଧ। ମୋତେ ସେଥିରେ ମୁଖ୍ୟ ଭୂମିକା ନେବାକୁ ପଡ଼ିବ। ଏହି ଯୁଦ୍ଧରେ ମୁଁ ସାରା ସଂସାରକୁ ମହାଜ୍ଞାନ ଦେବି, ଯେଉଁ ଜ୍ଞାନକୁ ଆସନ୍ତା ପିଢ଼ିମାନେ ପାଳନ କରିବେ, ଅଧର୍ମକୁ ନାଶ କରି ଧର୍ମର ଧ୍ୱଜାକୁ ଜଗତରେ ଉଡ଼ାଇବେ। ଦର୍ଶକ ବନ୍ଧୁ, କହିବାର ଅର୍ଥ ଏହା ଥିଲା, ବର୍ତ୍ତମାନ ଯେଉଁ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ପଡ଼ିଲା, ସେହି ସମୟରେ ମଧ୍ୟ ଏହି ସଂଯୋଗ ପଡ଼ିଥିଲା। ତେଣୁ ୟୁକ୍ରେନ ରୁଷ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନେଇଯିବ। ଦୁଇ ଭାଗରେ ବିଭକ୍ତ ହୋଇଯିବେ ସମସ୍ତ ଦେଶ, ଦୁନିଆରେ ଲାଗିବ ଭୟଙ୍କର ଯୁଦ୍ଧ। ଭାରତ ସେ ଭିତରେ ମୁଖ୍ୟ ହୋଇବ। ଭାରତ ଦୁନିଆର ବିଶ୍ୱଗୁରୁ ହେବା ଦ୍ୱାରା ଚୀନ ଏହାକୁ ସହଜରେ ହଜମ କରିପାରିବ ନାହିଁ, ଆଉ ଏହି ଯୁଦ୍ଧକୁ ରାହୁ ଶନି କେତୁ ମଙ୍ଗଳ କରାଇବେ। ଶନି ଧୀରେ ଧୀରେ ଯୁଦ୍ଧକୁ ଆରମ୍ଭ କରିବେ, ରାହୁ ମୁଣ୍ଡ ନେବେ, ମଙ୍ଗଳ ସୃଷ୍ଟି କରିବେ, କେତୁ ଜାଳି କରି ଛାରଖାର କରିଦେବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।